ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଘୋଷଣା ତ ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ରାସନ କାର୍ଡଧାରୀମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ହିତାଧିକାରୀମାନଙ୍କୁ 1000 ଟଙ୍କାର କୋଭିଡ୍ ସହାୟତା ଯୋଗାଇ ଦିଆଯିବ। ତେବେ 30ଟି ଜିଲ୍ଲାର 3,50,00,000 ହିତାଧିକାରୀ ଏହି ସୁବିଧା ପାଇବେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯିବ। ଏଥିପାଇଁ 350 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଏହି ସହାୟତା ରାଶି ପ୍ରଦାନ କରାଯିବ। କରୋନା ପାଇଁ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ତୁରନ୍ତ ଏହି ସହାୟତା ରାଶି ଯୋଗାଇ ଦେବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସପ୍ତାହକ ମଧ୍ୟରେ ସହାୟତା ରାଶି ଯୋଗାଇବା ଦେବାକୁ ନିର୍ଦ୍ଦେଶ ଦେଇଛି। ହିତାଧିକାରୀମାନେ ରାସନ କାର୍ଡ କିମ୍ବା ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇ ଏହି ସହାୟତା ନେଇପାରିବେ। ପ୍ରତି ରାସନ କାର୍ଡଧାରୀ ପରିବାରଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏହା ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ବଣ୍ଟାଯିବ। ଅର୍ଥ ଆଣିବାକୁ ଯିବା ବେଳେ ସାଙ୍ଗରେ ରାସନ କାର୍ଡ ଖାତା ତ ରାସନ କାର୍ଡ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇକରି ଯିବେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡର ନକଲ ବଣ୍ଟନ ଅଧିକାରୀଙ୍କୁ ଦିଆଯିବ। ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଣିନାହାନ୍ତି ସେମାନେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମୀଣ ରୋଜଗାର ସେବକ, ବିଜ୍ଞପ୍ତି ଅଞ୍ଚଳ ପରିଷଦ କାର୍ଯ୍ୟାଳୟକୁ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଣିବେ। ତ ଏହା ଥିଲା ରାସନ କାର୍ଡଧାରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସି ଖବର, ଯାହାକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପୁଣି କୋଭିଡ୍ ସହାୟତା ମିଳିବାକୁ ଯାଉଛି। ତ ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ।